ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯେ ସବୁବେଳେ ପୁରା ସଠିକ୍ ଭାବରେ ରାନ୍ଧିପାରିବା, ମାନେ ଅଧିକ କି କମ୍ ନ କରି ରାନ୍ଧିପାରିବା, ସେଇଟା କେବେ ବି ହେଇପାରିବନି। କେବେ ଅଧିକ ହୋଇଯାଏ, କେବେ କମ୍ ହୋଇଯାଏ। ସେମିତି ଗୋଟେ ଅରୁଆ ରାଇସ୍ ଯଦି ଅଧିକ ହୋଇଗଲା ଫୋପଡ଼ା ହୁଏ, ନହେଲେ ଦହି ପଖାଳ ବନେଇକି ଖାଇଯାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଅରୁଆ ରାଇସ୍ରେ, ବଞ୍ଚିଯାଇଥିବା ଅରୁଆ ରାଇସ୍ରେ ଗୋଟେ ଏମିତି ଜିନିଷ ବନେଇବି ନା, ବନେଇବା ଶିଖେଇଦେବି, ଯେଉଁଥିରେ ଆପଣ କେବେ ସେ ରାଇସ୍କୁ ଫୋପାଡ଼ିବେନି। ବଞ୍ଚିଥିବା ଅରୁଆ ରାଇସ୍ରେ ଟିକେ ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ, ଲୁଣ ଟିକେ ପକାଇକି ଭଲ ଭାବେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତା'ପରେ ଗୋଟେ ପଲିଥିନ୍ ଯେମିତି ମୁଁ ପୂରେଇ ଦେଇକି ଏମିତି ଗୋଲ ଗୋଲ ବଢ଼ି, କୁରକୁରି ବା ମୁଡ଼କି ବା ଦାନ୍ତକିଲି ସେଇଆକୁ କୁହନ୍ତି, ଆପଣ ଯାହା ପାରିବେ ବନେଇଦେବେ। ବନେଇ ଦେଇକି 2-3 ଦିନ ଖରାରେ ଶୁଖେଇ ଦେଲା ପରେ ସେ ଏତେ ମୁଡ଼ମୁଡ଼ିଆ ଆଉ ଏତେ ଟେଷ୍ଟି ହେଇଯିବ, ତାକୁ ଆଣିକି ଆପଣ ତେଲରେ ଛାଣିଦେବେ, ପୁରା ଆପଣଙ୍କର ଦେଶୀ କୁରକୁରି ବନିଯିବ। ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ ଆପଣ ଯେବେ ବି ଅରୁଆ ବଞ୍ଚିବ ନା, ଆଉ କେବେ ଫୋପାଡ଼ିବା କଥା ଭାବିବେନି, ମନରେ ସାଙ୍ଗେ ସାଙ୍ଗେ ଏଇ ଜିନିଷଟି ଆସିଯିବ। ଦେଖନ୍ତୁ, ମୁଁ ୟାପରେ ତେଲରେ ଛାଣିଦେଲା ପରେ କେତେ ଟେଷ୍ଟି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅରୁଆ ରାଇସ୍ରେ ଏହାକୁ ବନେଇବେ।